ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ କ୍ରେଜି ଆଣ୍ଡ ଇଜି କିଚେନ୍। ଆଜି ଆସନ୍ତୁ ଆମେ ବନେଇବା ଫୁଲକୋବି ଆଳୁର ଗୋଟେ ନୂଆ ପ୍ରକାର ତରକାରୀ, ବା ଫୁଲକୋବି ଆଳୁର ଗୋଟେ ନୂଆ ପ୍ରକାର କଷା, ଯେଉଁଟା ଆପଣ ରୁଟି, ପରଟା କିମ୍ବା ପୁରୀ, ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ଆମେ ବନେଇବା ଫୁଲକୋବି ଆଳୁ କଷା। ପାଇଁକି ମୁଁ ଗୋଟେ ଫୁଲକୋବିକୁ ଏଇଭଳିଆ କାଟିକି ନେଇଛି ଏବଂ ଦୁଇଟି ଆଳୁକୁ ନେଇଛି ଏମିତି କାଟିକି। ତ ଆପଣ ଆଳୁ କମ୍ ବେଶୀ କରିପାରିବେ, ବିନା ଆଳୁରେ ମଧ୍ୟ କରିପାରିବେ। ଆସନ୍ତୁ ପ୍ରଥମେ ଆମେ ଫୁଲକୋବି ଆଳୁକୁ ତେଲରେ ଭାଜି ନେବା। କଡ଼େଇଟା ଏବେ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଆମେ କଡ଼େଇ ଗରମ ହୋଇଗଲାଣି, କିଛି ସୋରିଷ ତେଲ ଆଡ଼୍ କରିବା। 1-2 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ଏବେ ଆମେ ପ୍ରଥମେ ଆଳୁକୁ ଭାଜିବା ପାଇଁ ଦେଇଦେବା। ପ୍ରଥମେ ଆମେ ଆଳୁଟା ଭାଜି ନେବା, କାହିଁକିନା ଆଳୁଟା ଭାଜିବାକୁ ବହୁତ ସମୟ ଲାଗିଥାଏ। ତ ଆଳୁଟାକୁ ତେଲରେ ଦେଇକି ଆମେ ଟିକେ କଭର୍ କରିନେବା। ଏବେ କଭର୍ଟା ଖୋଲି ଦେଖିନେବା, ଦେଖନ୍ତୁ ଆଳୁ ଭାଜି ହୋଇଯାଇଛି। ଆଳୁଟାକୁ ଆମେ ପ୍ଲେଟ୍ରେ କାଢ଼ିନେବା, ନହେଲେ ଏମିତି ଆମେ ସାଇଡ୍ କରିନେବା ଆଳୁଟିକୁ। ତାପରେ ଆମେ କାଟି ରଖିଥିବା ଫୁଲକୋବି ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଫୁଲକୋବିରେ। ଆପଣ ଚାହିଁଲେ ଆଳୁଟାକୁ ବାହାରକୁ କାଢି ଆଣିପାରିବେ, କିନ୍ତୁ ସେଇଠି ସେମିତି ମିଶେଇକି ଆଉ ଥରେ ଭାଜି ନେବି। ସେମିତି ମିଶେଇକି ପୁଣି ଆମେ ତାକୁ କଭର୍ କରିନେବା 2-3 ମିନିଟ୍। ଏବେ ଆଉ ଟିକେ କଭର୍ ଖୋଲି ଆମେ ଦେଖିନେବା, ଫୁଲକୋବିଟା ଭାଜି ହୋଇଆସିଲାଣି। ଏବେ ଆମେ ଫୁଲକୋବି ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଫୁଲକୋବି ଏତିକି ଭାଜିବେ, ବେଶୀ ଭାଜିବେନି। ତେବେ ଆମେ ଦେଖନ୍ତୁ, ଏବେ ମୁଁ ଆଳୁ କୋବିକୁ ପ୍ଲେଟ୍ରେ କାଢ଼ି ଆଣିଛି। ଆଳୁଟା ବଢ଼ିଆ କରି ଦେଖନ୍ତୁ ପୁରା ଭାଜି ହୋଇଯାଇଛି, କୋବି ମଧ୍ୟ ଭାଜି ହୋଇଯାଇଛି। କୋବିଟାକୁ ବେଶୀ ଭାଜିବା ଦରକାର ନାହିଁ, କିଛି ଲୋକ କୋବି ପୁରା ଭଲ ଲାଗି ଭାଜି ଦିଅନ୍ତି, ପୋଡ଼ି ଦିଅନ୍ତି, ମୁଁ କିନ୍ତୁ ଏମିତି ଭାଜେ। ତ ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ସେଇ କଡ଼େଇରେ ଆମେ ଆଉ ଥରେ ସୋରିଷ ତେଲ ଦେଇଦେବା ଟିକେ। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଆସିଲାଣି, ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା ଟିକେ, ଡାଲଚିନି ଖଣ୍ଡେ, 3 ଗୁଜୁରାତି, 2 ଲବଙ୍ଗ, କିଛି ଗୋଲମରିଚ ଦେଇଦେବା। ତାପରେ ଆମେ ପିଆଜ ଆଡ଼୍ କରିନେବା, ପିଆଜକୁ ଟିକେ ଆମେ ଭାଜିନେବା। ଏବେ ଆମେ ଟମାଟୋ, ମୁଁ ଗୋଟେ ଟମାଟୋ ନେଇଛି, ଟମାଟୋ ପକେଇ ନେବା। ଟମାଟୋ ସହିତ ରସୁଣ, 6-7 ପାଖଟା ରସୁଣ ନେଇଛି, ଏବଂ ଅଦା, ଗୋଟେ ଛୋଟ ଅଦାକୁ ଏମିତି କାଟିକି ନେଇକି ସେଟାକୁ ଆଡ଼୍ କରିନେବା। ଏଇଟାକୁ ଆମେ ଏମିତି ଭାଜି ନେବା ଟିକେ। ଏବେ ଆମେ ଆଡ଼୍ କରିନେବା ଚିନାବାଦାମ, ମୁଁ ଚିନାବାଦାମ ନେଇଛି, 8-10 ଚିନାବାଦାମ ନେଇଛି। ଆପଣ ଚାହିଁଲେ କାଜୁ ନେଇପାରିବେ, ସେଇଟାକୁ ଆମେ ଦେଇଦେବା। ତାକୁ ଆମେ ଭାଜି ନେବା। ଏବେ ଲୁଣ ଟିକେ ଦେଇନେବା, ଟମାଟୋ ନରମ ହେବା ପାଇଁକି ଲୁଣ ଦେଇଦେଲେ ଟମାଟୋଟା ଶୀଘ୍ର ନରମ ହୋଇଯାଏ। ଏବେ ଆମେ ଏହାକୁ ଟିକେ ସମୟ 2-3 କଭର୍ କରିନେବା। ଏବେ କଭର୍ ଖୋଲି ଦେଖିନେବା, ଦେଖନ୍ତୁ ଭଲକି ଭାଜି ହେଇଗଲାଣି। ଟମାଟୋ ମଧ୍ୟ
ସିଝିଗଲାଣି। ଏବେ ଆମେ ଏ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା ହେବା ପାଇଁକି। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ ପିଆଜ ବେଶୀ ଭାଜିବେନି, ବେଶୀ ଡିପ୍ ଫ୍ରାଏ କରିବେନି, ଏମିତି ଟିକେ ଟିକେ ଏମିତି ଜଷ୍ଟ ଅଫ୍ ହ୍ୱାଇଟ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ପିଙ୍କ କଲର୍ କରିବା ଦରକାର ନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିନେବା ଥଣ୍ଡା ହେବା ପାଇଁ। ଏବେ ମସଲାଟା ପୁରା ଥଣ୍ଡା ହେଇଯାଇଛି, ଏବେ ଆମେ ଆକୁ ଗ୍ରାଇଣ୍ଡିଂ କରିନେବା, ପାଣି ଦେବାନି, ଗ୍ରାଇଣ୍ଡିଂ କରିନେବା। ମସଲାଟା ଏବେ ବାଟି ହେଇଯାଇଛି, ଏବେ ଆମେ ଆଉ ଥରେ କଡ଼େଇ ବସାଇ ନେବା ଗ୍ୟାସ୍ରେ। ଏବେ ଆମେ କଡ଼େଇରେ ଅଳ୍ପ ଟିକେ ତେଲ ଦେବା, ଆଗରୁ ତେଲ ଦିଆହେଇଛି ବହୁତ, ବାସ୍ ସେତିକି ତେଲ। ତେଲ ଦେଲା ପରେ ଆମେ ଗୋଟେ ତେଜପତ୍ର ଦେଇଦେବା, ଟିକେ ଚିନି ଦେଇଦେବା କଲର୍ ଆସିବା ପାଇଁକି। ଚିନି ଲାଲ ହେଇ ଆସିଲାଣି, ଏବେ ଆମେ ଫୁଟିବା ପାଇଁକି ଜିରା ଦେଇଦେବା, ଟିକେ ଧନିଆ ହାଫ୍ ଟେବୁଲ ସ୍ପୁନ୍ ଦେଇଦେବା ଫୁଟିବା ପାଇଁକି। ଏବେ ଆମେ ବାଟିକି ରଖିଥିବା ମସଲା ଆଡ଼୍ କରିନେବା, ସେଇ ମସଲାରେ ଗ୍ରାଇଣ୍ଡର ଜାର୍ଟା ଧୋଇକି ଆଉ ଟିକେ ସେଇ ପାଣିଟାକୁ ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ ଅଲରେଡ଼ି ମସଲାରେ ଲୁଣ ଦେଇଥିଲେ, ତେଣୁ ଅଳ୍ପ ଲୁଣ ଦେବା, ଲୁଣିଆ ହେଇଯିବ ନହେଲେ। ତାକୁ ଆମେ ଭଲ କେମିତି ଫ୍ରାଏ କରିନେବା। ଏବେ ଆମେ ହାଫ୍ ଚାମଚ ଜିରା ପାଉଡ଼ର ଦେବା, ମନେ ରଖନ୍ତୁ ଜିରା ପାଉଡ଼ର ବେଶୀ ଦେବେନି, ଜିରା ପାଉଡ଼ର ବେଶୀ ଦେଲେ ତିକ୍ତ ଲାଗିବ। ଏବେ ଆମେ ଧନିଆ ପାଉଡ଼ର ଦେବା, ଧନିଆ ପାଉଡ଼ର ଫୁଲ୍ ଟେବୁଲ ସ୍ପୁନ୍ ଦେଇପାରିବେ। ଧନିଆ ପାଉଡ଼ର ଟିକେ ଅଧିକା ହେଲେ କିଛି ଅସୁବିଧା ନାହିଁ, ଭଲ ଟେଷ୍ଟ ଆସିବ, କିନ୍ତୁ ଜିରା ପାଉଡ଼ରଟା ଟିକେ ଅଧିକା ଆଡ଼୍ ହେଇଗଲେ ତା ତିକ୍ତା ହେଇଯାଏ। ଏବେ ଆମେ ଆଉ ଟିକେ ପାଣି ଦେଇଦେବା ଆଧରେ। ଏବେ କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ଟିକେ ଦେଇଦେବା, ତରକାରୀର କଲର୍ ଆସିବା ପାଇଁକି। ଆମେ ଆଗରୁ ବହୁତ ମରିଚ, ଗୋଲମରିଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛେ, ତ ବେଶୀ ରାଗ ହେଇଯିବ। ସେଇଟାକୁ ଆମେ ଏମିତି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କଷିନେବା ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ। ତେଲ ପ୍ରାୟତଃ ସେପାରେଟ୍ ହେଇଆସିଲାଣି। ଏବେ ଆମେ କିଛି କସୁରୀ ମେଥି ହାତରେ ଏଇଭଳିଆ କ୍ରସ୍ କରିକି ପକାଇଦେବା। ଏବେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ପକାଇଦେବା, ଏବେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା, ଦେଇକି ଆକୁ ଆମେ ମସଲାରେ ମିଶାଇ ନେବା। ଫ୍ଲେମ୍ଟାକୁ ଟିକେ ଲୋ କରିକି ନେବା, ତଳେ ଲାଗିଯିବ। ଆମେ ଟିକେ 2 ମିନିଟ୍ କଭର୍ କରିନେବା, ମସଲାଟା ମିଶିଯିବ ଭଲ ଭାବରେ। ଏବେ 2 ମିନିଟ୍ ହେଇଯାଇଛି, କଭର୍ ଖୋଲି ଦେଖିନେବା, ମସଲା ଫ୍ରାଏ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିନେବା, ପାଣିଟା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କର ଆବଶ୍ୟକ ଅନୁସାରେ। ପାଣି ଦେଲା ପରେ ଆମେ ୟାକୁ କଭର୍ କରିନେବା ଫୁଟିବା ପର୍ଯ୍ୟନ୍ତ, ତରକାରୀ 3-5 ମିନିଟ୍। ଏବେ କଭର୍ଟା ଖୋଲି ଆମେ ଦେଖିନେବା, ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଳୁ ସିଝିଗଲାଣି, ଫୁଲକୋବିଟା ଦେଖିନେବା, ଫୁଲକୋବି ମଧ୍ୟ ସିଝିଗଲାଣି। ଆପଣଙ୍କର ଆଉ ଯଦି ଟିକେ କମ୍ ଗ୍ରେଭି ଦରକାର, ଆପଣ ଆଉ ଟିକେ ଫୁଟେଇକି ଗ୍ରେଭି କମାଇ ପାରିବେ। ଏବେ ତରକାରୀ ରେଡ଼ି ହେଇଗଲାଣି,
ତେବେ ଆମେ ତା ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଏବେ ଆମେ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ିନେବା। ଏବେ ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି ଫୁଲକୋବି ଆଳୁର କଷା। ଆପଣ ଏହାକୁ ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଲେ ମୁଁ ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣ ରେସିପି ବନେଇ ଖାଉଥାନ୍ତୁ ଏବଂ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ। ଧନ୍ୟବାଦ।